ଶୁଣିବ ମୁଁ କଣ କହୁଥିଲି କି କେତେ ଦିନ ହେଲାଣି ଆମେ ବାହାରେ ଖାଇନେ ଚାଲୁନ ଆଜି ଟିକେ ଯିବା ହୋଟେଲ ଟିକେ ଦେଖିକି ଟିକେ ଖାଇ ପିକି ଆସିବା। ଆରେ ଆରେ କଣ ହେଲା ମନଟା ଅଟକିଗଲା। ସିଦ୍ଧାର୍ଥ ମନା କରିବ କୁଆଡେ ବାହାରକୁ ନବନି ଖାଇବ ବୋଲି। ଏତେ ବାହାନା କାଇଁ କରୁଛ କହିଲ ଟିକେ। ଆରେ ବାହାରେ ଯାଇ ଖାଇବାଟା ବଡ଼ କଥା ନୁହେଁ। ତା ଛଡ଼ା ଆଜି ହେଉଛି ରାମନବମୀ। ଘରେ ଅରୁଆ ଭାତ ଡାଲମା ଖଟା ଦହି ବାଇଗଣ ଟିକେ ଶାଗ ଭଜା ଟିକେ ନ କରି ବାହାରେ ଯାଇ ଖାଇବୁ ତେଲ ମସଲା ଅଯଥା ପଇସା ଖର୍ଚ୍ଚ ହବ କ'ଣ ଲାଭ? ମୁଁ କଣ ତମକୁ ପଇସା ଦବା କଥା କହୁଥିଲି ନା କଣ? ମୋ ପାଖରେ 1000-1500 ଟଙ୍କା ଖଣ୍ଡେ ଥିଲା ଯାହା ଖାଇଥାନ୍ତି ତମକୁ ପଇସା ଦେଇଥାନ୍ତି ଆଉ ମୁଁ ତ ତମକୁ ସେଇଥିପାଇଁ କହୁଥିଲି। ଆରେ ଆରେ କୁଆଡେ ଗଲ? ଆରେ ଆରେ ତମେ ସେଠି କଣ କରୁଛ? ଆଉ ଯିବା ପରା। ହାଁ ଆଚ୍ଛା କେତେ ପଇସା ଅଛି ତୋ ପାଖରେ? 1500 ଟଙ୍କା। ଟଙ୍କା 1500 ସରିବା ଯାକେ ଖାଇଦେବା। ମାଗଣା ପାଇଲେ ତମେ ପିଚୁ ବି ଗିଳିଯିବ। ନିଜେ କହିଲେ ଖାଇବା ପାଇଁ ପଇସା ଦବୁ କ'ଣ କହୁଛୁ? गजब बेइज्जती है।